ପ୍ରଥମଥର ପାଇଁ ଆପଣଙ୍କ ଅଞ୍ଚଳରେ ରହୁଛନ୍ତି, କେବେ ଦେଖିଥିଲେ? ବହୁତ ଦିନ ପୂର୍ବରୁ ଦେଖିଥିଲି, କଥା ବି ହେଇଥିଲି ତାଙ୍କ ସହିତ, ବହୁତ ଥର ଫୋନ୍ କରେ, ଟିକେ ଅବସର ଭଳିଆ ଲାଗନ୍ତି, କ'ଣ ହେଇଛି ମୁଁ ଜାଣିହେଉନି, କିଛି ବୁଝିହେଉନି। ଆତ୍ମହତ୍ୟା ରାଇମନ କରିଛନ୍ତି, ଏବେ ଏବେ ନିର୍ବାଚନ ଯାଇଥିବ, ତାଙ୍କୁ ତାଙ୍କ ସହିତ ମିଶିଥିବେ, ଜାଣିଥିବେ, ସେମିତି କିଛି ଲାଗୁଥିଲା ଯେ ତାଙ୍କର କୌଣସି ସମସ୍ୟା ଥିଲା କି କାହା ପାଖରେ? କିଛି ଆମେ ଜାଣିନୁ ଆଜ୍ଞା, କିଛି ବୁଝିନୁ, ସେସବୁ କିଛି ଜାଣିନୁ। ତାଙ୍କ ସହିତ ଯେତିକି କଥା ହେଇଥିଲି ଆଗରୁ, ମାନେ ହବ ଦେଢ଼ ମାସ ମାସେ ପାଖରେ କଥା ହେଇଥିଲି ତଳେ, କିଛି ଜଣାନଥିଲା, ସେମିତି କାମରେ ବ୍ୟସ୍ତତା ଭିତରେ ଥିଲେ ବୋଲି କହୁଥିଲେ, କ'ଣ ହେଇଛି କିଛି ସଠିକ୍ ଜଣାପଡ଼ୁନି। କାରଣ କ'ଣ ତ ଜାଣିନାହାନ୍ତି, ଜଣେ କଳାକାର ହିସାବରେ ଯେତେବେଳେ ରାଇମନ ପରିଡ଼ାଙ୍କୁ ଆମେ ଦେଖନ୍ତି, ସେତେବେଳେ ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି କ'ଣ? ଦେଖନ୍ତୁ, ମୁଁ କିଛି କହିବା ଇଏରେ ନାହିଁ ବର୍ତ୍ତମାନ, ରାଇ ଭାଇଙ୍କ ଏଭଳିଆ ଅବସ୍ଥାରେ ମୁଁ କ'ଣ ଆଖି ସାମ୍ନାରେ ବିଜୟ ସାର୍ଙ୍କୁ ହରେଇଲୁ, ଅଜିତ ସାର୍ଙ୍କୁ ହରେଇଲୁ, ଏବେ ରାଇ ଭାଇ ଆମେ କିଛି କହିବୁନି, କିଛି ପରିସ୍ଥିତି କ'ଣ ଆମେ ଭାଙ୍ଗି ପଡ଼ିଗଲୁଣି, ଆମେ ପରିସ୍ଥିତି ଆମେ କିଛି କହିପାରୁନୁ ଆଜ୍ଞା। ଗୋଟେ ଦୁଇ ବର୍ଷ ଭିତରେ ଏତେ ସବୁ ଦୁଃଖ ଆଉ ଦେଖିହେବନି, ମାନେ ଏବେ ଅଶ୍ରୁମୋଚନ ମହାନ୍ତି ଅଶ୍ରୁ ଭାଇଙ୍କ ସହିତ ଏବେ କଥା ହେଉଥିଲେ, ଅଶ୍ରୁ ଭାଇ ବି ବ୍ୟସ୍ତ ହୋଇଗଲାଣି, ସେମାନେ ସେ ଦୂରରେ ଅଛନ୍ତି, ଆସିପାରୁନାହାନ୍ତି, ବହୁତ କଷ୍ଟରେ ଅଛନ୍ତି ଆଜ୍ଞା, ସମସ୍ତେ ସବୁ କଳାକାର ବର୍ତ୍ତମାନ ବହୁତ ଦୁଃଖରେ ଅଛନ୍ତି। ବର୍ତ୍ତମାନ ତାଙ୍କର କେବେ ମାନେ ଲାଷ୍ଟ ଦେଖା ହେଇଥିଲା? ଆମେ ଦେଢ଼ ମାସ ତଳେ ଆମେ କଥା ହେଇଥିଲୁ ବିଜୟ ସାର୍ଙ୍କ ଶେଷକୃତ ବେଳକୁ, ଆମେ ସବୁବେଳେ କଥା ହେଇଥିଲୁ, ଦେଖା ହେଉଛୁ ବି, କଲେଜରେ ଦେଖା ହେଇଛୁ, ବହୁତ ଥର ଦେଖା ହେଇଛୁ, କିନ୍ତୁ ଏସବୁ ଏତେ ଜଲ୍ଦି ଏସବୁ ଘଟଣା ଘଟିଛି ବୋଲି କିଛି ଜଣାପଡ଼ୁନି, କାହିଁକି ଏମିତି ହେଲା, କ'ଣ ହେଲା କିଛି ଜଣା। ଦେଢ଼ ମାସ ତଳେ ଆମେ ଏମିତି କଥା ହେଇଥିଲୁ ଯେ କାମରେ ବ୍ୟସ୍ତ ଥିଲେ ବୋଲି କହୁଥିଲେ, ପ୍ରାୟ ଟାଇମ୍ କଥା ହେଉ ଆମେ, ଫଙ୍କସନ୍ ଯିବା ପାଇଁ ଭଲ ମନ୍ଦ କଥା ହେଉ, କିନ୍ତୁ କ'ଣ ହେଇଛି କିଛି ଜଣାପଡ଼ୁନି। ହଠାତ୍ ଏବେ ନ୍ୟୁଜ୍ ଆସିବାରୁ ମୁଁ ଜାଣିପାରିଲି, ମୁଁ ଏବେ ବାହାରିକି ଆସୁଛି। ସାଥୀ କଳାକାରଙ୍କ ସହ ତାଙ୍କର କେମିତି ସମ୍ପର୍କ ଥିଲା, କେମିତି ଆଜ୍ଞା? ସେ ସମସ୍ତଙ୍କ ମିଶନ୍ତି, ସେ ଆଜ୍ଞା ବହୁତ ସମୟ ବହୁତ ମିଶାଣିଆ, ସମସ୍ତଙ୍କ ମିଶିକି ରୁହନ୍ତି, ସମସ୍ତଙ୍କ ଖୁସିରେ ସେ, ତାଙ୍କ ସହିତ କିଛି ନାହିଁ, ତାଙ୍କର ସେମିତି ବଡ଼ କଳାକାର ବହୁତ ପୁରୁଣା କଳାକାର ବୋଲି ସେମିତି କିଛି ନାହିଁ, ସାନମାନଙ୍କୁ ଯେତିକି ରେସପେକ୍ଟ ଯେତିକି ସମ୍ମାନ ଦେବା କଥା ସେ ଦେଇଛନ୍ତି, କିନ୍ତୁ ଆଜ୍ଞା କହିବା ପରିସ୍ଥିତିରେ ବର୍ତ୍ତମାନ ଟିକେ କ'ଣ ହେଇଛି ଆଜ୍ଞା? ସେ ଭିଲେନ୍ ଥିଲେ, ଭିଲେନ୍ ବହୁତ ତାଙ୍କୁ ଦେଖିକି ଆମେ ବଡ଼ ହେଇଛୁ, କିନ୍ତୁ କଥା ସେଇଆ ନୁହେଁ, ସେ ବ୍ୟକ୍ତିଗତ ସ୍ତରରେ ବହୁତ ଭଲ ଜଣେ ମଣିଷ, ପରୋପକାରୀ, ସେବା, କାହାର ଦୁଃଖ ଦେଖିପାରନ୍ତି, ସବୁବେଳେ ଅନ୍ୟର ଦୁଃଖରେ ସେ ସାହାଯ୍ୟନ୍ତି, ବହୁତ ଥର କଥା ହେଇଛୁ, ତାଙ୍କର ମନ ସବୁବେଳେ ମାନେ ବହୁତ ଛୋଟ ପିଲା ଭଳି ସେ ଇଏ କହନ୍ତି, କିନ୍ତୁ ତାଙ୍କର କେବେ ଏମିତି ଆମେ କେବେ ଏମିତି ସେ କରିବେ ବୋଲି ଆମେ କେବେ ଭାବିପାରୁନୁ, ତାଙ୍କର ଏମିତି ଘଟିଛି ବୋଲି ଆମେ ଜାଣିପାରୁନୁ ଆଜ୍ଞା।